ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ବେଳେ ଜଳେଶ୍ୱର ବସ୍ତା ପୋଲିସ ଦ୍ୱାରା ତିନୋଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। 73 ଗୋରୁ ଉଦ୍ଧାର ବେଳେ ଜଣେ ଡ୍ରାଇଭର ଅଟକ ଥିବା, ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ିଟି ଅଟକ ଥିଲା ବେଳେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଗୋରୁ ବୋହି ନେଇଯାଉଥିବା ବେଳେ ଦବଙ୍ଗିରି ଦେଖାଇଲେ ଥାନା ଏସ୍ଆଇ ମ୍ୟାଡମ୍। ତେବେ ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଓ ବଡ଼ ବଡ଼ ଟ୍ରକ୍ରେ ଦଲାଲମାନଙ୍କ ଦ୍ୱାରା ଚୋରାଚାଲାଣ ହୋଇଆସୁଛି। ଜଳେଶ୍ୱର ପୋଲିସ ବହୁ ସମୟରେ ଗୋରୁ ଗାଡ଼ିକୁ ଜବତ କରି ଗୋରୁ ଉଦ୍ଧାର କରୁଥିଲା ବେଳେ ଗୋରୁ ଚାଲାଣ ଉପରେ କୌଣସି ରୋକ ଲଗାଇ ପାରୁନାହାନ୍ତି। ତେବେ ଆଜି 3 ପିକଅପ୍ ମାଧ୍ୟମରେ 73 ଗୋରୁ ବୋଝେଇ କରି ବାଲେଶ୍ୱର ଖଇରା ଅଞ୍ଚଳକୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଚୋରାଚାଲାଣ ହେଉଥିବା ବେଳେ ଖବର ପାଇ ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିଲା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟରେ 3 ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ 73 ଗୋରୁ ଉଦ୍ଧାର କରିଥିଲା ବେଳେ ଉସମାନ ଖାଁ ନାମକ ଜଣେ ଡ୍ରାଇଭରକୁ ଅଟକ ରଖିଥିଲା ବେଳେ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଛୁଁ ମାରିଥିଲେ। ଗୋରୁ ଗାଡ଼ି ଜବତର ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଘଟଣାସ୍ଥଳରେ ପୋଲିସ ପହଞ୍ଚିନଥିଲା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗୋରୁ ଛଡ଼ାଇ ନେଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସମୟ ପରେ ଜଣାପଡ଼ିଲା ଯେ ଜଳେଶ୍ୱର ଥାନା ଏସ୍ଆଇ ମଧୁସ୍ମିତା ସିଂ ଘଟଣାସ୍ଥଳରେ ପହଞ୍ଚି ଦବଙ୍ଗିରି ଦେଖାଇଥିଲେ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।